ସପ୍ତମ ବାଟାଲିଅନ୍ ରେ 8th IRB ର ଗୋଟେ ପ୍ଲାଟୁନ୍ ଆସିକି ରହୁଥିଲା ଆଉ ସେମାନେ ଏଠି ଆସିକି ଡ୍ୟୁଟି କରୁଥିଲେ ଆଉ 23-27 ମଝିରେ ସେମାନଙ୍କର ଗୋଟେ ସର୍ଭିସ୍ ରାଇଫଲ୍ ଥିଲା ଯେଉଁ କି ଷ୍ଟୋରେଜ୍ରେ ତାଙ୍କ ପାଖରେ ରହୁଥିଲା ଆଉ ସେ ରାଇଫଲ୍ କେଉଁଠି ମିସ୍ପ୍ଲେସ୍ ହୋଇଯାଇଛି ମିସିଂ ହୋଇଯାଇଛି ବୋଲି ଆଗେ ଖବର ଆସିଲା। ତାପରେ IRB ର ତାଙ୍କର ଯେଉଁ ଟିମ୍ ବି ଆସିକି ସେମାନେ ବି ଖୋଜିଲେ ଆଉ ଆମେ ବି ମାନେ ପୋଲିସ ତରଫରୁ ବି ତାକୁ ସର୍ଚ୍ଚ କରାହେଇଛି। ଏ ବାବଦରେ ଗୋଟେ ମୈତ୍ରୀ ବିହାର ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର କରାହେଇଛି ଅଣ୍ଡର ସେକ୍ସନ୍ 380 IPC ଆଉ କିଛି ଲୋକଙ୍କୁ ଆମେ ସସ୍ପେସନରେ ବି ରଖିଛୁ ଯେଉଁମାନେ କି କେସ୍ର କିଛି ଇନଫର୍ମେସନ୍ ୟା କ୍ଲୁ ରଖିପାରନ୍ତି। ଆଉ ଇନ୍ଭେଷ୍ଟିଗେସନ୍ ଚାଲିଛି ଆଉ ଜଲ୍ଦି ଜଲ୍ଦି ଆମେ ରାଇଫଲ୍କୁ ରିକଭରି କରିବୁ।